ଓଡ଼ିଶା ରାଜ୍ୟ ମାନବାଧିକାର ଆୟୋଗ ବା OHRC, Odisha human rights commission, ହେଉଛି ଓଡ଼ିଶା ମଧ୍ୟରେ ମାନବାଧିକାରର ସୁରକ୍ଷା, ପ୍ରସାର ଏବଂ ଉଲ୍ଲଂଘନର ରୋକଥାମ ପାଇଁ ଗଠିତ ଏକ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା। ଜାତୀୟ ସ୍ତରରେ ଏନ୍ଏଚ୍ଆର୍ସି ଥିବା ଭଳି ରାଜ୍ୟ ସ୍ତରରେ ଓଡ଼ିଶାର ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଓଏଚ୍ଆର୍ସି କାର୍ଯ୍ୟ କରେ। 1। ପ୍ରତିଷ୍ଠା ଓ ଗଠନ, ଏଷ୍ଟାବ୍ଲିଶମେଣ୍ଟ ଷ୍ଟ୍ରକ୍ଚର। ପ୍ରତିଷ୍ଠା, ଓଡ଼ିଶା ସରକାରଙ୍କ ଦ୍ୱାରା 27 ଜୁଲାଇ 2003ରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ମୁଖ୍ୟାଳୟ, ଏହାର କାର୍ଯ୍ୟାଳୟ ଭୁବନେଶ୍ୱର, ତୋଷାଳୀ ଭବନ, ସତ୍ୟନଗରଠାରେ ଅବସ୍ଥିତ। ଗଠନ, ଏଥିରେ ଜଣେ ଅଧ୍ୟକ୍ଷ, ଚେୟାରପର୍ସନ ଏବଂ ଦୁଇ ଜଣ ସଦସ୍ୟ, ମେମ୍ବର୍ସ ଥାଆନ୍ତି। ଅଧ୍ୟକ୍ଷ, ହାଇକୋର୍ଟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ବିଚାରପତି। ସଦସ୍ୟ, ଜଣେ ଜିଲ୍ଲା ଜଜ୍, କାର୍ଯ୍ୟରତ ବା ଅବସରପ୍ରାପ୍ତ ଏବଂ ଜଣେ ମାନବାଧିକାର କ୍ଷେତ୍ରରେ ଅଭିଜ୍ଞ ବ୍ୟକ୍ତି। ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ କମିଟିର ସୁପାରିଶ କ୍ରମେ ଓଡ଼ିଶାର ରାଜ୍ୟପାଳ ସେମାନଙ୍କୁ ନିଯୁକ୍ତ କରନ୍ତି। 2। ସାଧାରଣ ଜନତା କେଉଁ ସବୁ ମାମଲାରେ ଓଏଚ୍ଆର୍ସିର ସାହାଯ୍ୟ ନେଇପାରିବେ? ଯଦି କୌଣସି ସରକାରୀ ଅଧିକାରୀ ବା ସଂସ୍ଥା ଦ୍ୱାରା ଆପଣଙ୍କର ମୌଳିକ ସ୍ୱାଧୀନତା, ସମାନତା କିମ୍ବା ଜୀବନ ଜୀବିକାର ଅଧିକାର କ୍ଷତିଗ୍ରସ୍ତ ହୁଏ, ତେବେ ଆପଣ ଓଏଚ୍ଆର୍ସିର ଦ୍ୱାରସ୍ଥ ହୋଇପାରିବେ। ମୁଖ୍ୟ ମାମଲାଗୁଡ଼ିକ ହେଲା ପୋଲିସ ନିର୍ଯାତନା ବା ନିଷ୍କ୍ରିୟତା, ପୋଲିସ ଦ୍ୱାରା ବେଆଇନ ଭାବେ ଅଟକ ରଖିବା, ହାଜତରେ ମାଡ଼ ମାରିବା, କଷ୍ଟୋଡିଆଲ ଟର୍ଚର କିମ୍ବା ସ୍ପଷ୍ଟ ଅପରାଧ ଥାଇ ମଧ୍ୟ ଆଇଆର୍ ଏଫ୍ଆଇଆର୍ ରୁଜୁ ନ କରିବା, ସରକାରୀ କର୍ମଚାରୀଙ୍କ ଅବହେଳା, କୌଣସି ସରକାରୀ କର୍ମଚାରୀଙ୍କ ଅବହେଳା କାରଣରୁ ମାନବାଧିକାର କ୍ଷୁଣ୍ଣ ହେବା, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବହେଳା, ସରକାରୀ ମାଗଣା ସେବା ପାଇବାରୁ ବଞ୍ଚିତ ହେବା, ସରକାରୀ ଡାକ୍ତରଖାନାର ଗୁରୁତର ତ୍ରୁଟି ଇତ୍ୟାଦି। ମହିଳା ଓ ଶିଶୁ ଅତ୍ୟାଚାର, ମହିଳା, ଶିଶୁ କିମ୍ବା ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରରେ ପ୍ରଶାସନ ଉଚିତ ପଦକ୍ଷେପ ନ ନେବା। ବେଆଇନ ଉଚ୍ଛେଦ, ବିନା କୌଣସି ଆଇନଗତ ପ୍ରକ୍ରିୟାରେ ବାସଗୃହ କିମ୍ବା ଜମି ଜବରଦଖଲ ମୁକ୍ତ ନାଁରେ ଭାଙ୍ଗିଦେବା। 3। ସାଧାରଣ ଜନତା ଓଏଚ୍ଆର୍ସିର ବ୍ୟବହାର କିପରି କରିବେ? How to file a complaint. ଓଏଚ୍ଆର୍ସିରେ ଅଭିଯୋଗ କରିବା ଅତ୍ୟନ୍ତ ସହଜ ଏବଂ ଏଥିପାଇଁ କୌଣସି ଫିସ୍ ବା ଓକିଲଙ୍କ ଆବଶ୍ୟକତା ପଡ଼େ ନାହିଁ। କିପରି ଆବେଦନ କରିବେ? 1। ସାଧା କାଗଜରେ ଆବେଦନ। ଆପଣ ଏକ ସାଧା କାଗଜରେ ନିଜ ହାତଲେଖା, ଓଡ଼ିଆ କିମ୍ବା ଇଂରାଜୀ ମାଧ୍ୟମରେ ଅଭିଯୋଗ ପତ୍ର ପ୍ରସ୍ତୁତ କରିପାରିବେ। 2। ଅଫଲାଇନ୍ ଡାକ ମାଧ୍ୟମରେ। ଆପଣ ସେହି ଆବେଦନ ପତ୍ରକୁ ସିଧାସଳଖ ଭୁବନେଶ୍ୱରସ୍ଥିତ ଓଏଚ୍ଆର୍ସି କାର୍ଯ୍ୟାଳୟରେ ଦାଖଲ କରିପାରିବେ କିମ୍ବା ରେଜିଷ୍ଟ୍ରି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇପାରିବେ। 3। ଅନଲାଇନ୍ ମାଧ୍ୟମରେ, ଏଚ୍ଆର୍ସି ନେଟ୍। ଆପଣ ମାନବାଧିକାର ଆୟୋଗର କମନ୍ ପୋର୍ଟାଲ hrcnet.nic.inକୁ ଯାଇ ନିଜ ମାମଲାଟିକୁରେ ମଧ୍ୟ ରୁଜୁ କରିପାରିବେ। ଅଭିଯୋଗ ପତ୍ରରେ କ'ଣ ଲେଖିବେ? ପୀଡ଼ିତ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ନାମ, ବୟସ, ଲିଙ୍ଗ ଏବଂ ସଠିକ୍ ଠିକଣା। କେଉଁ ସରକାରୀ କର୍ମଚାରୀ ବା ବିଭାଗ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତାଙ୍କର ସ୍ପଷ୍ଟ ବିବରଣୀ। ଘଟଣାଟି କେବେ, କେଉଁ ସ୍ଥାନରେ ଏବଂ କିପରି ଘଟିଲା, ସଂକ୍ଷିପ୍ତ ଓ ସଠିକ୍ ତଥ୍ୟ। ଘଟଣା ସମ୍ବନ୍ଧୀୟ ଯଦି କୌଣସି ପ୍ରମାଣ, ଯେପରିକି ମେଡିକାଲ ରିପୋର୍ଟ, ଥାନା ଅଭିଯୋଗର କପି, ଭିଡିଓ ବା ଫଟୋ ଥାଏ, ତାକୁ ସଂଲଗ୍ନ କରନ୍ତୁ। ଶେଷରେ ଆପଣ ଆୟୋଗଙ୍କଠାରୁ କି ପ୍ରକାର ସାହାଯ୍ୟ କିମ୍ବା କ୍ଷତିପୂରଣ ଚାହୁଁଛନ୍ତି, ତାହା ଉଲ୍ଲେଖ କରନ୍ତୁ ଓ ନିଜର ଦସ୍ତଖତ କରନ୍ତୁ। 4। କେଉଁ ସବୁ ଆବେଦନ ଗ୍ରହଣ କରାଯାଏ ନାହିଁ? What is banned, rejected? କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଓଏଚ୍ଆର୍ସି ଆପଣଙ୍କ ଆବେଦନ ଖାରଜ କରିଦେଇପାରେ। ଏକ ବର୍ଷରୁ ପୁରୁଣା ମାମଲା। ଯଦି ଘଟଣାଟି ଘଟିବାର ଏକ ବର୍ଷରୁ ଅଧିକ ସମୟ ହୋଇଯାଇଥାଏ, ତେବେ ଆୟୋଗ ସେହି ମାମଲା ଗ୍ରହଣ କରିବେ ନାହିଁ। କୋର୍ଟରେ ବିଚାରାଧୀନ ମାମଲା। ଯଦି ସେହି ସମାନ ମାମଲାଟି ପୂର୍ବରୁ କୌଣସି କୋର୍ଟ କିମ୍ବା ଅନ୍ୟ କୌଣସି ଆୟୋଗରେ ବିଚାରାଧୀନ ଥାଏ। ଘରୋଇ ବ୍ୟକ୍ତିଗତ ବିବାଦ। ଯଦି ମାମଲାଟି ଦୁଇ ଜଣ ସାଧାରଣ ନାଗରିକଙ୍କ ମଧ୍ୟରେ ବ୍ୟକ୍ତିଗତ କିମ୍ବା ଜମିବାଡ଼ି ବିବାଦ ହୋଇଥାଏ, ଯେଉଁଥିରେ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ। ଅସ୍ପଷ୍ଟ ବା ବେନାମୀ, ବିନା ଦସ୍ତଖତ କିମ୍ବା ଭୁଲ ନାଁରେ ପଠାଯାଇଥିବା ଆବେଦନ। 5। ଓଏଚ୍ଆର୍ସି କିପରି ନ୍ୟାୟ ପ୍ରଦାନ କରେ? ଆପଣଙ୍କ ଅଭିଯୋଗ ପାଇବା ପରେ ଆୟୋଗ ସମ୍ପୃକ୍ତ ବିଭାଗ, ଯେପରିକି ଜିଲ୍ଲା କଲେକ୍ଟର ବା ଏସ୍ପିଙ୍କୁ ରିପୋର୍ଟ ମାଗନ୍ତି। ଯଦି ମାନବାଧିକାର ଉଲ୍ଲଂଘନ ପ୍ରମାଣିତ ହୁଏ, ତେବେ ଓଏଚ୍ଆର୍ସି 1. ପୀଡ଼ିତ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତି। 2. ଦୋଷୀ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଫୌଜଦାରୀ ମାମଲା, କ୍ରିମିନାଲ କେସ୍ ରୁଜୁ କରିବାକୁ ସୁପାରିଶ କରନ୍ତି। 3. ମିଥ୍ୟା କେସ୍ ବା ନିର୍ଯାତନାରୁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମୁକ୍ତ କରନ୍ତି। ମନେ ରଖନ୍ତୁ, ଆୟୋଗ ସିଧାସଳଖ କାହାକୁ ଜେଲ୍ ଦଣ୍ଡ ଶୁଣାଇ ପାରିବେ ନାହିଁ, କିନ୍ତୁ ଏହାର ସୁପାରିଶକୁ ଓଡ଼ିଶା ସରକାର ପ୍ରାୟତଃ ମାନିବାକୁ ବାଧ୍ୟ ହୋଇଥାନ୍ତି।